ଭାଇ ମାନେ ଦେଖନ୍ତୁ, ଇଏ ଗୋଟେ ସାରିଆ ପତା ନି, ତାର କ'ଣ ହେଇଛି? ସେ ଖାଲି ଆସିକି ଆମ ଘର ଭିତରେ ପଉଛି, ସେ କାମୁଡ଼ୁ ନାହିଁ କି କିଛି କରୁନାହିଁ, ଘର ଭିତରେ ପଉଛି ଖାଇବ ବୋଲି, ଖାଇବାକୁ ଦେଲାଠୁ ବି ଖାଇପାରୁନି, ତାର କ'ଣ ଗୋଟେ ହେଇଛି। ମୁଁ ତାକୁ ଅଣ୍ଡା ରେସ୍କ୍ୟୁ ହେଇଯାଇଛି, କଲି, ପଟି ପୁରା ଫୁଲି ଯାଇଛି। ତାକୁ ଏବେ ନେଇକି ନନ୍ଦନକାନନରେ ଛାଡ଼ିବି। ବାକି ସିଆଡ଼େ ଆଉ ବାକି ସିଆଡ଼େ ଗୋଟାଏ ଦୋଷ ଗଲାଣି, ଗୋଟେ ଦିନ ସବୁ 10 ଘଣ୍ଟା ଦେଖିବାକୁ ଯା, ଟିକେ ଦେଖେଇ ଦେବି, ସିମେଣ୍ଟ ପୁରା ହବା ପକ୍କା ଆମ ସିମେଣ୍ଟ ନାହିଁ ଘଣ୍ଟାଏ ଯାଇ।